ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆମର ଦୈନିକ କୁମ୍ଭ ରାଶିର ରାଶିଫଳ କାର୍ଯ୍ୟକ୍ରମକୁ ସ୍ୱାଗତ। ଆଜି ଆମେ ଜାଣିବା ରାଶିଚକ୍ରର ଏକାଦଶତମ ରାଶି କୁମ୍ଭ ରାଶିର ରାଶିଫଳ ବିଷୟରେ। ଆମର ଏହି ଦୈନିକ ରାଶିଫଳ କାର୍ଯ୍ୟକ୍ରମ ଚନ୍ଦ୍ରଙ୍କର ଗୋଚର ଗଣନାକୁ ନେଇ ଆଧାରିତ ହୋଇଛି ଏବଂ ଚନ୍ଦ୍ରଙ୍କର ଏହି ଗୋଚର ଆମର ଦୈନନ୍ଦିନ ଜୀବନରେ ବହୁତ ପ୍ରଭାବ ପକାଇଥାନ୍ତି। ତେବେ ଆସନ୍ତୁ ଜାଣିବା ଆଜି ଚନ୍ଦ୍ରଙ୍କର ଗୋଚର ଆପଣଙ୍କ ରାଶିରେ କିଭଳି ପ୍ରଭାବ ପକାଇବେ। ଦେଖନ୍ତୁ, ଆମର ଏହି ରାଶିଫଳ କାର୍ଯ୍ୟକ୍ରମ ଆପଣଙ୍କର ଜନ୍ମ ରାଶି ବା ଚନ୍ଦ୍ର ରାଶି ଉପରେ ଆଧାରିତ ହୋଇଛି। ଯଦି ଆପଣଙ୍କର କୁମ୍ଭ ଲଗ୍ନ ହୋଇଥାଏ, ତାହେଲେ ବି ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କିନ୍ତୁ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣଙ୍କର ବି ଯଦି କୁମ୍ଭ ରାଶି ହୋଇଥାଏ ଏବଂ ଆପଣ ବି ଈଶ୍ୱରଙ୍କୁ ଆନ୍ତରିକ ଭକ୍ତି ଏବଂ ବିଶ୍ୱାସ କରନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ଏବେ ଆସନ୍ତୁ ଜାଣିବା ଆଜିର ତିଥି ଏବଂ ନକ୍ଷତ୍ର ବିଷୟରେ। ଆଜି 2024 ମସିହା ନଭେମ୍ବର ମାସ 29 ତାରିଖ, ଶୁକ୍ରବାର। ଆଜିର ସୂର୍ଯ୍ୟୋଦୟ ସମୟ ସକାଳ 6ଟା 7 ମିନିଟ୍ ଏବଂ ସୂର୍ଯ୍ୟାସ୍ତ ସନ୍ଧ୍ୟା 5ଟା 2 ମିନିଟ୍। ଆଜି ମାର୍ଗଶିର ମାସ କୃଷ୍ଣପକ୍ଷ ତ୍ରୟୋଦଶୀ ତିଥି ସକାଳ 8ଟା 40 ମିନିଟ୍ ପର୍ଯ୍ୟନ୍ତ ରହିଛି। ଏହାପରେ ଚତୁର୍ଦ୍ଦଶୀ ତିଥି ଆରମ୍ଭ ହେବ। ଆଜି ଚନ୍ଦ୍ର ସ୍ୱାତୀ ନକ୍ଷତ୍ରରେ ଦିବା 10ଟା 17 ମିନିଟ୍ ପର୍ଯ୍ୟନ୍ତ ରହିବେ, ତାପରେ ବିଶାଖା ନକ୍ଷତ୍ରକୁ ଗୋଚର କରିବେ। ଆଜିର ଚନ୍ଦ୍ର ଶୁଦ୍ଧି ମେଷ, ବୃଷ, କର୍କଟ, ସିଂହ, ତୁଳା, ବିଛା, ଧନୁ ଏବଂ ମକର ରାଶିର। ଆଜିର ଘାତ ଚନ୍ଦ୍ର ନାହିଁ। ବିଛା, ଧନୁ ଏବଂ ମୀନ ରାଶିର ଘାତବାର। ଆଜି ଦିବା 10ଟା 13 ମିନିଟ୍ରୁ 11ଟା 35 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ରହିଛି। ଏହି ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ ନ କରିବା ଆପଣଙ୍କ ପାଇଁ ଶୁଭ ରହିବ। ଆଜିର ବ୍ରହ୍ମ ମୁହୂର୍ତ୍ତ ସକାଳ 4ଟା 32 ମିନିଟ୍ରୁ ଆରମ୍ଭ ହୋଇ 5ଟା 20 ମିନିଟ୍ ପର୍ଯ୍ୟନ୍ତ ରହିଛି। ଆଜିର ଶୁଭ ସମୟ ସକାଳ 6ଟା 7 ମିନିଟ୍ରୁ 6ଟା 51 ମିନିଟ୍, ସକାଳ 7ଟା 34 ମିନିଟ୍ରୁ 8ଟା 51 ମିନିଟ୍, ଦିବା 11ଟା 56 ମିନିଟ୍ରୁ 2ଟା 51 ମିନିଟ୍, ଦିବା 3ଟା 35 ମିନିଟ୍ରୁ 5ଟା 2 ମିନିଟ୍, ସନ୍ଧ୍ୟା 5ଟା 54 ମିନିଟ୍ରୁ 8ଟା 18 ମିନିଟ୍ ଏବଂ ରାତ୍ର 12ଟା 1 ମିନିଟ୍ରୁ 1ଟା 46 ମିନିଟ୍ ପର୍ଯ୍ୟନ୍ତ ରହିଛି। ଏହି ସମୟରେ ଆପଣ ଯେକୌଣସି ଶୁଭ କାର୍ଯ୍ୟ ଆରମ୍ଭ କରିପାରିବେ। ଆଜି ଖାଦ୍ୟରେ ବିରି ଖାଇବା ନିଷେଧ। ଏବେ ଆସନ୍ତୁ ଜାଣିବା ଚନ୍ଦ୍ରଙ୍କର ଗୋଚର ଆପଣଙ୍କ ଜୀବନରେ କିଭଳି ପ୍ରଭାବ ପକାଉଛନ୍ତି। ଦେଖନ୍ତୁ, ଆପଣ ଯଦି ରାଜନୀତିରେ ଆକ୍ଟିଭ ଅଛନ୍ତି, ତାହେଲେ ଆପଣଙ୍କର ଆଜି ନାମ ପ୍ରସିଦ୍ଧ ହେବ। ବ୍ୟବସାୟରେ ଆପଣଙ୍କୁ ନୂତନ ଅଂଶୀଦାର ମଧ୍ୟ ମିଳିଯିବେ। ବିଜ୍ଞାନ କ୍ଷେତ୍ରରେ କାର୍ଯ୍ୟ କରୁଥିବା ଲୋକମାନଙ୍କୁ ଆଜି ସଫଳତା ମିଳିବ। ପ୍ରାଇଭେଟ କମ୍ପାନୀରେ କାର୍ଯ୍ୟ କରୁଥିବା ଲୋକମାନଙ୍କ ପାଇଁ ଆଜିର ଦିନଟି ବହୁତ ଶୁଭ ରହିଛି। ପୈତୃକ ସମ୍ପତ୍ତିକୁ ନେଇ ଚାଲିଥିବା ବିବାଦ ଆଜି ପୋଲିସର ସାହାଯ୍ୟରେ ସମାଧାନ ହେବ। ଅଧ୍ୟୟନ ପ୍ରତି ଛାତ୍ରଛାତ୍ରୀଙ୍କର ଆଗ୍ରହ ବଢ଼ିବ। ଚାକିରିରେ ପଦୋନ୍ନତି ସହିତ ଆପଣଙ୍କୁ କିଛି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମଧ୍ୟ ମିଳିପାରେ। ଆପଣଙ୍କର ଆର୍ଥିକ ସ୍ଥିତି ଆଜି ମଜବୁତ ରହିବ। ଆପଣଙ୍କୁ ଆଜି ଅଟକି ଥିବା ଟଙ୍କା ମଧ୍ୟ ମିଳିଯିବ। ଯାନ, ଜମି, କୋଠା ଇତ୍ୟାଦି ପାଇବାର ସମ୍ଭାବନାଟି ରହିଛି। ଆପଣଙ୍କୁ ଜୀବିକା ନିର୍ବାହ ପାଇଁ କରୁଥିବା କଠିନ କାର୍ଯ୍ୟରୁ ମୁକ୍ତି ମିଳିବ। ପରିବାର ପାଇଁ ଆପଣ ଆଜି ବିଳାସପୂର୍ଣ୍ଣ ଜିନିଷ କିଣିପାରନ୍ତି। ଆପଣଙ୍କ ସମ୍ପର୍କରେ ହଜିଯାଇଥିବା ଖୁସି ଆଜି ପୁନର୍ବାର ମିଳିଯିବ। ଆପଣଙ୍କୁ ଆୟର ନୂତନ ଉତ୍ସ ମିଳିବାର ସମ୍ଭାବନା ଅଛି। ରାଜନୀତିରେ ଲାଭ ପାଇଁ ଆପଣଙ୍କୁ ଏକ ସୁଯୋଗ ମଧ୍ୟ ମିଳିବ। ପୈତୃକ ସମ୍ପତ୍ତି ପାଇବା ପାଇଁ ଆପଣଙ୍କୁ କୌଣସି ଏକ ସୂତ୍ରରୁ ରାସ୍ତା ମିଳିଯିବ। ମନ ଆଜି ଆପଣଙ୍କର ଆନନ୍ଦିତ ରହିବ। ପ୍ରେମ ବିବାହ ପାଇଁ ଇଚ୍ଛା କରୁଥିବା ବ୍ୟକ୍ତିମାନଙ୍କୁ ଆଜି ପରିବାର ସଦସ୍ୟଙ୍କଠାରୁ ସହମତି ମିଳିବ। ଆପଣଙ୍କର ପୂଜା ଅର୍ଚ୍ଚନା ପ୍ରତି ଅଧିକ ଆଗ୍ରହ ବଢ଼ିବ। ରାଜନୀତିରେ ଏପରି ଘଟଣା ଘଟିପାରେ ଯାହା ଆପଣଙ୍କୁ ସମାଜରେ ଆପଣଙ୍କର ପ୍ରାଧାନ୍ୟ ବଢ଼ାଇବ। ବ୍ୟାୟାମ ହେତୁ ଆପଣଙ୍କ ଶରୀରରେ ଥକ୍କା ଏବଂ ଯନ୍ତ୍ରଣା ଆପଣ ଅନୁଭବ କରିପାରନ୍ତି। ମୁଣ୍ଡବିନ୍ଧା, ଜ୍ୱର, ପେଟ ଯନ୍ତ୍ରଣା କିମ୍ବା କୌଣସି ପାଣିପାଗ ସମ୍ବନ୍ଧୀୟ ରୋଗ ହେବାର ମଧ୍ୟ ସମ୍ଭାବନା ଅଛି। ଆଜି ଗାଡ଼ି ଧୀରେ ଚଳାନ୍ତୁ, ନଚେତ ଆପଣଙ୍କୁ କିଛି ଆଘାତ ଲାଗିପାରେ। ଯଦି କୌଣସି ବଡ଼ ଶରୀରରେ ସମସ୍ୟା ଥିଲା, ଆପଣ ଏହାକୁ ଡାକ୍ତରଙ୍କ ସହିତ ସମ୍ପର୍କ କରି ଓ ଯଥା ସମ୍ଭବ ଚିକିତ୍ସା ନିଅନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। ଆଜି 90% ଭାଗ୍ୟ ଆପଣଙ୍କ ସାଥିରେ। ଶୁଭ ଅଙ୍କ 1, ଶୁଭ ରଙ୍ଗ ଗୋଲାପୀ। ଆଜି ପ୍ରଭୁ ଗଣେଶଙ୍କର ବୀଜ ମନ୍ତ୍ର ଜପ କରନ୍ତୁ, ଆପଣଙ୍କୁ ଶୁଭାଶୁଭ ଫଳ ମିଳିବ। ଯଦି ଆପଣଙ୍କୁ ଆମ ଭିଡିଓଟି ପସନ୍ଦ ଆସିଥାଏ, ଭିଡିଓଟିକୁ ଲାଇକ୍ କରନ୍ତୁ। କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଧନ୍ୟବାଦ।